ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଶରୀରରେ ଜଳର ଅଭାବ ହେଲେ ଏହା କେଉଁ ସବୁ ଲକ୍ଷଣ ଦେଖାଇଥାଏ। ଆମ ଶରୀର ଦିନସାରା ଲକ୍ଷ କାମ କରିଥାଏ, ତା ଭିତରୁ 90% ଏମିତି କାର୍ଯ୍ୟ ରହିଥାଏ ଯାହାର ଖବର ଆମକୁ ବି ନଥାଏ, କାରଣ ସେସବୁ ଆମ ଶରୀର ଭିତର କ୍ରିୟା ହୋଇଥାଏ। ଯେମିତିକି ଖାଦ୍ୟ ହଜମ କରିବା, ରକ୍ତ ତିଆରି କରିବା ଏବଂ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବା, ଏସବୁ ଏମିତି କାର୍ଯ୍ୟ ହୋଇଥାଏ ଯାହା ଆମ ଶରୀରରେ ସବୁବେଳେ ଚାଲିଥାଏ। କିନ୍ତୁ ଆପଣ ଜାଣନ୍ତି କି ଏହି ସବୁ କାର୍ଯ୍ୟକୁ କରିବା ପାଇଁ ପାଣି ସେତିକି ଜରୁରୀ ହୋଇଥାଏ ଯେତେ କାର୍ ଚଲାଇବା ପାଇଁ ଇନ୍ଧନ, କାରଣ ଆମ ଶରୀର 65% ଜଳରେ ତିଆରି ହୋଇଥାଏ। ମଣିଷ ଶରୀରର ପ୍ରତ୍ୟେକ ଛୋଟ ବଡ଼ କୋଷ ପାଣିରୁ ହିଁ ତିଆରି ହୋଇଥାଏ, ଏଇଥିପାଇଁ ଆମ ଶରୀରରେ ପାଣି ଉଚିତ ମାତ୍ରାରେ ରହିବା ଜରୁରୀ ହୋଇଥାଏ। ଏବେ ଆପଣ ଜାଣିପାରିଥିବେ ଯେ ପାଣି ଆମ ପାଇଁ କେତେ ଜରୁରୀ ହୋଇଥାଏ। କିନ୍ତୁ ଯଦି ଆପଣ କମ୍ ମାତ୍ରାରେ ପାଣି ପିଇବେ ତେବେ ଶରୀରରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ, ଯଥା ଡିହାଇଡ୍ରେସନ୍, ଉଚ୍ଚ ରକ୍ତଚାପ, ମହିଳାମାନଙ୍କର ମୂତ୍ରନଳୀ ସଂକ୍ରମଣ ଏବଂ କିଡ଼ନୀ ସମସ୍ୟା। ଏବେ ଆମେ ଜାଣିବା ଜଣେ ସୁସ୍ଥ ମଣିଷ ପାଇଁ ପ୍ରତିଦିନ କେତେ ପରିମାଣରେ ପାଣି ପିଇବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀରର ଆବଶ୍ୟକତା ଅନୁସାରେ ପାଣି ପିଇବା ଦରକାର ହୁଏ। ତେବେ ହାରାହାରି ଜଣେ ପ୍ରାପ୍ତ ବୟସ୍କ ମଣିଷ ଦିନକୁ 3-4 ଲିଟର ପାଣି ପିଇବା ଜରୁରୀ। ଅବଶ୍ୟ ଡାକ୍ତର ଜଣ ଜଣଙ୍କୁ ଏହାଠାରୁ ଅଧିକ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। ଷ୍ଟୋନ୍ ସମସ୍ୟା ଥିଲେ ଦିନକୁ ଯେପରି ଶରୀରରୁ 1.5 ଲିଟର ପରିସ୍ରା ନିଷ୍କାସିତ ହୋଇପାରିବ ସେହି ଅନୁସାରେ ପାଣି ପିଇବା ଉଚିତ। ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତି ଅଧିକ ପାଣି ପିଇବା ଦରକାର। ଶରୀରର ମେଟାବୋଲିଜିମ୍ ଏବଂ ହଜମ କ୍ରିୟା ଲାଗି ପାଣି ଦରକାର ହୋଇଥାଏ। ପର୍ଯ୍ୟାପ୍ତ ପାଣି ପିଇଲେ ତ୍ୱଚା ଉଜ୍ଜଳ ରଖେ, ମୁହଁରେ କୁଞ୍ଚନ ହେବାକୁ ଦିଏ ନାହିଁ ଏବଂ ବୟସର ପ୍ରଭାବ ଧୀରେ ଧୀରେ ପଡ଼େ। ଅନେକଙ୍କ କ୍ଷେତ୍ରରେ କମ୍ ପାଣି ପିଇବା ମେଦ ବହୁଳତାର କାରଣ ମଧ୍ୟ ହୋଇଥାଏ, ତେଣୁ ଆବଶ୍ୟକତା ଅନୁସାରେ ପାଣିର ମାତ୍ରା ଠିକ୍ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏବେ ଆମେ ଜାଣିବା ଶରୀରରେ ଜଳର ଅଭାବ ହେଲେ ଏହା କେଉଁ ସବୁ ଲକ୍ଷଣ ଦେଖାଇଥାଏ। ପରିସ୍ରା କମ୍ ହେବା, ଜଣେ ଦିନକୁ 6-7 ଥର ପରିସ୍ରା ଯିବା ଭଲ ହୋଇଥାଏ, ଏପରି ହେଉନଥିଲେ ପାଣି ପିଇବା ବଢ଼ାନ୍ତୁ। ଯଦି ପ୍ରତିଦିନ ଭଲ ମଏଶ୍ଚରାଇଜର ଲଗାଇଲେ ବି ତ୍ୱଚା ଶୁଷ୍କ ରହୁଥାଏ ତେବେ ଶରୀରରେ ପାଣିର ଅଭାବ ବୋଲି ଜାଣିବେ। ବିଶେଷ କରି ଚଳପ୍ରଚଳ ହେଉଥିଲା ବେଳେ ପ୍ରବଳ ମୁଣ୍ଡ ବ୍ୟଥା ହେବା କିମ୍ବା ମୁଣ୍ଡ ବୁଲେଇବା ଜଳ ଅଭାବର ସଙ୍କେତ। ଅନେକ ଲୋକଙ୍କର ପାଟି ବାରମ୍ବାର ଶୁଖିଯାଏ ଏବଂ ଏପରି ହେବା ପରେ ସେମାନେ ପାଣି ପିଇଥାନ୍ତି, ଏହା ମଧ୍ୟ ଜଳ ଅଭାବରୁ ହିଁ ହୋଇଥାଏ। ପାଣି ଅଭାବ ହେଲେ ସାଧାରଣତଃ ଗଣ୍ଠି ଏବଂ ମାଂସପେଶୀ ଯନ୍ତ୍ରଣା ହୋଇଥାଏ। ପ୍ରାୟତଃ ଲୋକେ ଜିମ୍ ପରେ ସଠିକ୍ ପରିମାଣରେ ପାଣି ନ ପିଇବା ଯୋଗୁଁ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ବାରମ୍ବାର ବଦହଜ୍ମି ପରି ସମସ୍ୟା ହେବା ମଧ୍ୟ ଜଳ ଅଭାବର ଏକ ଲକ୍ଷଣ। ଏହା ଥିଲା ଜଳ ଅଭାବ ଦ୍ୱାରା ଶରୀରରେ ଦେଖାଯାଉଥିବା ବିଭିନ୍ନ ଲକ୍ଷଣ। ଆଶା କରେ ଏହି ଭିଡ଼ିଓଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।